କେହି ଜଣେ ଚମତ୍କାର କଥା କହିଛନ୍ତି, ଘର୍ଷଣ ବିନା ମୁକ୍ତା ଚିକ୍କଣ ହୁଏ ନାହିଁ କି କର୍ଷଣ ବିନା ମନୁଷ୍ୟ ମହତ୍ ହୁଏ ନାହିଁ। ଆପଣଙ୍କ ଆଟିଟ୍ୟୁଡ୍ ହିଁ ଆପଣଙ୍କୁ ସଫଳ କରାଏ। ଚାଲନ୍ତୁ ଜାଣିବା କିପରି ଆପଣ ଗୋଟିଏ ପଜିଟିଭ୍ ଆଟିଟ୍ୟୁଡ୍ ଗଠନ କରିପାରିବେ। ସଫଳତା ବିଷୟରେ ଏଡୱିନ୍ ସି ବ୍ଲିସ୍ କୁହନ୍ତି, ବିଫଳ ନହେବାର ଅର୍ଥ ସଫଳତା ନୁହେଁ। ସଫଳତାର ଅସଲ ଅର୍ଥ ହେଲା ଚରମ ଲକ୍ଷ୍ୟଗୁଡ଼ିକୁ ହାସଲ କରିବା। ଛୋଟ ଛୋଟ ଦ୍ୱନ୍ଦ୍ୱ ନୁହେଁ, ସମଗ୍ର ଯୁଦ୍ଧରେ ବିଜୟ ହାସଲ ହିଁ ସଫଳତା। ଆପଣ ସମସ୍ତେ ଜାଣିଛନ୍ତି, କାଲଗାରୀ ଟାୱାରର ଉଚ୍ଚତା 190.8 ମିଟର। ଏହାର ସମୁଦାୟ ଓଜନ 10,884 ଟନ୍ ଏବଂ ଏଥିରୁ 6349 ଟନ୍ ଓଜନ ରହିଛି ମାଟି ତଳେ। ଏଥିରୁ ଏହା ଜଣାଯାଉଛି ଯେ ସବୁ ବଡ଼ ବଡ଼ ଅଟ୍ଟାଳିକାମାନଙ୍କର ମୂଳଦୁଆ ଖୁବ୍ ଶକ୍ତ। ସଫଳ ପାଇଁ ମଧ୍ୟ ଖୁବ୍ ଶକ୍ତ ମୂଳଦୁଆ ଆବଶ୍ୟକ କରେ। ସଫଳତାର ସେହି ମୂଳଦୁଆ ହେଲା ବ୍ୟକ୍ତିର ଆଟିଟ୍ୟୁଡ୍। ହଁ ଆଜ୍ଞା, ବ୍ୟକ୍ତିର ସକାରାତ୍ମକ ମନୋବୃତ୍ତି, ଯାହା ବ୍ୟକ୍ତିକୁ ସଫଳ କରାଏ। ସଫଳତା ପଛରେ ଆଟିଟ୍ୟୁଡ୍ର ଭୂମିକା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆପଣ ଏହି କାହାଣୀ ମାଧ୍ୟମରେ ଜାଣିପାରିବେ। ଆଫ୍ରିକାରେ ଜଣେ ଚାଷୀ ଥିଲେ। ବଡ଼ ଆନନ୍ଦ ଓ ସନ୍ତୋଷରେ ସିଏ କାଳ କାଟୁଥାଏ। ନିଜର ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହୁଥିବାରୁ ସେ ଖୁସିରେ ଥାଏ ଏବଂ ଖୁସିରେ ରହିବା ଯୋଗୁଁ ତା ମନ ସନ୍ତୋଷରେ ଭରିଥାଏ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ତା ପାଖକୁ ଆସିଲେ ଏବଂ ହୀରାର ଗାରିମା ଓ ଅଦ୍ଭୁତ କ୍ଷମତା ସମ୍ପର୍କରେ ତାଙ୍କୁ ସୂଚନା ଦେଲେ। ସେ କହିଲେ, ଯଦି ବୁଢ଼ା ଆଙ୍ଗୁଠି ଆକାରର ଖଣ୍ଡେ ହୀରା ତୁମ ପାଖରେ ଅଛି, ତେବେ ତୁମେ ଗୋଟିଏ ସହର କିଣିପାରିବ। ଯଦି ତୁମ ପାଖରେ ହାତମୁଠା ଆକାରର ଖଣ୍ଡେ ହୀରା ଥିବ, ତେବେ ତ ଏ ସମଗ୍ର ଦେଶର ମାଲିକ ହୋଇଯିବ। ଏତିକି କହି ସେ ଚାଲିଗଲେ। ରାତି ସାରା ଚାଷୀଟି ଆଉ ଶୋଇପାରିଲା ନାହିଁ। ହୀରାଟିଏ ନଥିବାର ଅସନ୍ତୋଷ ଯୋଗୁଁ ଦୁଃଖରେ ତା ମନ ଭରିଗଲା। ମନରେ ଦୁଃଖ ଥିବାରୁ ବେଳେବେଳେ ତାର ଅସନ୍ତୋଷ ବଢ଼ି ଚାଲିଲା। ପରଦିନ ସକାଳେ ସେ ନିଜର କ୍ଷେତବାଡ଼ି ବିକିଦେବାର ବନ୍ଦୋବସ୍ତ କଲା। ନିଜ ପରିବାରର ଥଇଥାନ ବ୍ୟବସ୍ଥା କରିସାରି ହୀରା ସନ୍ଧାନରେ ବାହାରି ପଡ଼ିଲା। ସାରା ଆଫ୍ରିକା ଖୋଜିଲା, ହେଲେ ଖଣ୍ଡେ ବି ହୀରା ପାଇଲା ନାହିଁ। ୟୁରୋପ ସାରା ଖେଦିଗଲା, ଏଥର ବି ହୀରାର ସୁରାଗ ମିଳିଲା ନାହିଁ। ସ୍ପେନରେ ପହଞ୍ଚିବା ବେଳକୁ ଧନ, ମନ ଓ ଦେହର ଅବସ୍ଥା ଶୋଚନୀୟ। ଶେଷରେ ସିଏ ଏମିତି ଭାଙ୍ଗି ପଡ଼ିଲା ଯେ ବାର୍ସେଲୋନା ନଈରେ ଡେଇଁ ପଡ଼ି ଆତ୍ମହତ୍ୟା କଲା। ଏଣେ ଗାଁରେ ତା ଜମି କିଣିଥିବା ଲୋକଟି ଜମି ଭିତର ଦେଇ ଯାଇଥିବା ଝରଣା ପାଣିରେ ଦିନେ ତା ଓଟକୁ ଗାଧେଇ ଦେଉଥିଲା। ଝରଣା ଆରପଟେ ଖଣ୍ଡେ ପଥର ଉପରେ ସକାଳର ସୂର୍ଯ୍ୟକିରଣ ହଠାତ୍ ପଡ଼ିବାରୁ ପଥରଟି ଇନ୍ଦ୍ରଧନୁ ପରି ଝଲସି ଉଠିଲା। ଲୋକଟି ଭାବିଲା, ପଥରଟିକୁ ଉଠାଇ ଉପର ଥାକରେ ରଖିଲେ କେତେ ସୁନ୍ଦର ଦିଶନ୍ତା। ସିଏ ପଥରଟିକୁ ଉଠାଇ ନେଇ ଦାଣ୍ଡ ଘରେ ରଖିଲା। ଅପରାହ୍ନରେ ଉପରୋକ୍ତ ବିଜ୍ଞ ବ୍ୟକ୍ତି ଜଣକ ଆସିଲେ ଏବଂ ଚକଚକ୍ କରୁଥିବା ପଥରଟିକୁ ଦେଖି ପଚାରିଲେ, ହାଫିଜ୍ ଫେରି ଆସିଲାଣି ନା କ'ଣ? ଘରର ନୂଆ ମାଲିକ ଉତ୍ତର ଦେଲେ, ନାଇଁ ତ, ତେବେ ହଠାତ୍ ତା କଥା କାହିଁକି ପଚାରିଲେ? ବିଜ୍ଞ ବ୍ୟକ୍ତି କହିଲେ, କାରଣ ସେଇ ପଥରଟି ଖଣ୍ଡେ ହୀରା। ହୀରା ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ଚିହ୍ନିଦେବି। ଲୋକଟି କହିଲା, ନା ମ, ସେଇଟା ଗୋଟେ ସାଧାରଣ ପଥର, ଝରଣା କୂଳରୁ ଗୋଟେଇ ଆଣିଛି। ଆସୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଇଦେବି। ସେଠି ତ ଆହୁରି ଏମିତି ଅନେକ ପଥର ପଡ଼ିଛି। ସେମାନେ ଯାଇ ସେ ପଥରକୁ କିଛି ଗୋଟାଇ ପରଖିବା ପାଇଁ ପଠାଇଲେ। ସତକୁ ସତ ସେଗୁଡ଼ିକ ଥିଲା ହୀରା। ସେମାନେ ଦେଖିଲେ ଯେ କ୍ଷେତଟିରେ ପ୍ରକୃତରେ ଏକର ଏକର ହୀରା ପଥର ବିଛେଇ ହୋଇ ପଡ଼ିଛି। ଏ କାହାଣୀରୁ କି ଶିକ୍ଷା ମିଳିଲା? ଏଥିରୁ ଆମେ ପାଞ୍ଚଟି କଥା ଶିଖିଲେ। ପ୍ରଥମ, ଆମ ମନୋବୃତ୍ତି ଅନୁକୂଳ ଥିଲେ ଆମେ ସବୁବେଳେ ଏକର ଏକର ହୀରା ଉପରେ ଚାଲୁଥିବା ଭଳି ଅନୁଭବ କରିବା। ସୁଯୋଗ ସବୁ ଆମ ହାତ ପାହାନ୍ତାରେ। ସୁଯୋଗ ଖୋଜିବା ପାଇଁ ଆମକୁ ଅନ୍ୟ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଅସଲ କଥା ହେଲା ସୁଯୋଗକୁ ଠିକ୍ ରୂପେ ଚିହ୍ନି ପାରିବା। ଦ୍ୱିତୀୟ, ଦୂର ପର୍ବତ ସବୁବେଳେ ସୁନ୍ଦର ଦିଶେ। ତୃତୀୟ, ଆମେ ଯେତେବେଳେ ଅନ୍ୟର ଭାଗ୍ୟକୁ ଈର୍ଷା କରୁଥାଏ, ସେତିକି ବେଳେ ଅନ୍ୟମାନେ ହୁଏତ ଆମ ଭାଗ୍ୟକୁ ଈର୍ଷା କରୁଥାନ୍ତି। ସୁଯୋଗ ମିଳିଲେ ଭାଗ୍ୟ ବଦଳ କରିବାକୁ ସେମାନେ ଖୁସିରେ ରାଜି ହୋଇଯାଆନ୍ତି। ଚତୁର୍ଥ, ସୁଯୋଗ ଚିହ୍ନି ନ ପାରୁଥିବା ଲୋକଙ୍କ ଉପରେ ସୁଯୋଗ ଗୁଡ଼ିକ ଯଦି ଅଜାଡ଼ି ହୋଇପଡ଼ନ୍ତି, ସେମାନେ ତାକୁ ଅଳିଆ ଗଦା ଭାବି ଏଡ଼େଇ ଦେବେ। ପଞ୍ଚମ, ସୁଯୋଗ ଦୁଇଥର ଆସେ ନାହିଁ। ହୁଏତ ତାଠାରୁ ଖରାପ କିମ୍ବା ତାଠାରୁ ଭଲ ସୁଯୋଗ ପରବର୍ତ୍ତୀ କାଳରେ ମିଳିପାରେ, କିନ୍ତୁ ସେଇ ହାତଛଡ଼ା କରିଥିବା ସୁଯୋଗଟି ଆଉ ଆସେ ନାହିଁ। ସଫଳତାର ପ୍ରଥମ ସୋପାନ ନିଜର ମନୋବୃତ୍ତି ମାନେ ଆଟିଟ୍ୟୁଡ୍ ବଦଳାନ୍ତୁ ଓ ଭବିଷ୍ୟତରେ ଗୋଟେ ସଫଳ ବ୍ୟକ୍ତିରେ ଗଣା ହୁଅନ୍ତୁ। Thanks for watching this video. ନମସ୍କାର। ବନ୍ଦେ ଉତ୍କଳ ଜନନୀ।